କେତେବେଳେ ଚାଷୀଙ୍କ ଜମିକୁ ଜଳ ଯୋଗାଣ କଥା ତ ଆଉ କେତେବେଳେ ଜଳ ନିଷ୍କାସନ କଥା। ତେବେ ଆପଣ ଦେଖୁଥିବେ ଇଏ ହେଉଛି ବରିର ପାଖାପାଖି 30,000 ଚାଷୀ ଯେଉଁ ଜମି ରହିଛି, ଯେଉଁ ଚାଷ ଜମି ରହୁଛି ଯାହାକୁ ସାନ ସାରନ୍ଦା ପାଟ କୁହାଯାଉଛି, ଏବଂ ସେ ଅଞ୍ଚଳ ପାଖାପାଖି 30,000 ଚାଷୀ ପ୍ରଭାବିତ ହେଉଛନ୍ତି। ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରୁନି ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚାଷୀମାନଙ୍କର ନା ଡ୍ରେନେଜ୍ ଡିପାର୍ଟମେଣ୍ଟ ଶୁଣୁଛି ନା ଜଳସେଚନ ବିଭାଗ ଶୁଣୁଛି। ତେବେ ସିଧାସଳଖ ଆଲୋଚନା କରିବା ଆଜ୍ଞା, ଏଇ ଯେଉଁ ଧାରଣା ଆଜି ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଦେଇଛନ୍ତି, ଇଏ କାରଣ କ'ଣ ରହିଛି, କାହିଁକି ଆପଣଙ୍କୁ ଆଜି ଧାରଣା ଦେବାକୁ ପଡ଼ିଲା? ଆଜ୍ଞା, ଆଜି ଏ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣାର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ବରିରେ ଗୋଟେ ସାରନ୍ଦା ପାଟ ଅଛି, ଯେଉଁଥିରେ କି 4 ପଞ୍ଚାୟତ ଅନ୍ତର୍ଭୁକ୍ତ, ଔରଙ୍ଗାବାଦ, ବରି, ଅଲିପୁର ଏବଂ ବାଲିବେଲି ପଞ୍ଚାୟତ। ପାଖାପାଖି 30,000 ଚାଷୀ ନିର୍ଭର କରନ୍ତି ସେଠି ଚାଷ ଉପରେ, ଏବଂ ଯଦି ଆପଣ ଜମି ଦେଖିବେ ତାହେଲେ 4,000-5,000 ଏକର ଜମି ହେବ। ତ ସେଠି ସମସ୍ୟା କ'ଣ ନା, ସେଠି ଯେତେବେଳେ ପାଣି ଫୁଲ୍ ହୋଇଯାଏ ସେ ପାଟରୁ ଆଉ ପାଣି ନିଷ୍କାସନ ହେବା ପାଇଁ କୌଣସି ରାସ୍ତା ନାହିଁ, ସୁବିଧା ନାହିଁ। ପାଣି କେମିତି ଫୁଲ୍ ହୁଏ, ଯେତେବେଳେ ନଈରେ ପାଣି ଆସିବ, ଲେବୁଲ୍ ଯେତେବେଳେ ବଢ଼ିଯିବ ସେତେବେଳେ R&D ଡିପାର୍ଟମେଣ୍ଟର ଯେଉଁ ରୋଡ଼ ବୁଡ଼ିକି ସେଠି ପାଟରେ ପାଣି ଫୁଲ୍ ହୋଇଯିବ, ନଈରୁ ପାଣି ଖସିଯିବ କିନ୍ତୁ ପାଣି ସେଠି ରହିଯିବ ସମ୍ପୂର୍ଣ୍ଣ ଭାବେ। 6 ସେଠି ପାଣି ସେମିତି ରହିବ ଫୁଲ୍ ହୋଇକି। ତ ଚାଷୀମାନେ ଯେତେବେଳେ ଚାଷ କରୁଥିବେ, ଫସଲ କାଟିବା ସମୟରେ ଏମିତି ପାଣି ଯଦି ଯାଇକି ଫୁଲ୍ ହୋଇକି ଯଦି 4-6 ରହିବ କ'ଣ ଅବସ୍ଥା ହେବ। ତେଣୁକରି ଆମର ଆଜି ଦାବି ତ ସେ ଯେଉଁ ସାରନ୍ଦା ପାଟରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉ। ଆଗରୁ ଆଉ ଗୋଟେ କଥା ରହୁଛି, ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି ସିଏ କ'ଣ ଏ ବିଷୟରେ ଅବଗତ ନାହାନ୍ତି ନା ଅବଗତ ଥାଇ ମଧ୍ୟ ଚାଷୀଙ୍କ କାମ କରୁନାହାନ୍ତି, ବରିବାସୀଙ୍କ କାମ କରୁନାହାନ୍ତି? ନାଇଁ ଦେଖନ୍ତୁ, ଆପଣ ଯଦି ସେ ବିଷୟରେ ଯଦି କହିବି ସରିବନି। ଦେଖନ୍ତୁ, ବରିର ବିଧାୟିକା କଥା ସେ କଥା ଛାଡ଼ନ୍ତୁ, ଆମେ ଏ ଯେଉଁ ବିଷୟରେ 2 ପୂର୍ବରୁ ଲିଖିତ ଆକାରରେ ଚିଠି ଦେଇଛୁ ସ୍ଥାନୀୟ ବିଧାୟିକା, ସ୍ଥାନୀୟ ପ୍ରତିନିଧିଙ୍କ ପାଖରୁ ଆରମ୍ଭ କରି ତହସିଲଦାର, BDO, କଲେକ୍ଟର ସମସ୍ତଙ୍କ, R&D ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ପାଖକୁ ଚିଠି ଦିଆହେଇଛି, ହେଇଯିବ କାମ ହେଇଯିବ। ଏବେ ଆମେ 6 ପୂର୍ବରୁ ଏସବୁ କାର୍ଯ୍ୟକୁ ଆମେ ତୀବ୍ର କଲୁ, ଆମେ ଆନ୍ଦୋଳନ କରିବା ପାଇଁ ଆମେ କହିଲୁ ଯେତେବେଳେ, ସେତେବେଳେ କ'ଣ କି R&D ଡିପାର୍ଟମେଣ୍ଟ ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟ ଝଗଡ଼ା ଲାଗିବା ଆରମ୍ଭ କରିଦେଲେ। ଇଏ କହୁଛନ୍ତି ଆମ କାମ ନୁହଁ, ସିଏ କହୁଛନ୍ତି ଆମ କାମ ନୁହଁ। ଦେଖନ୍ତୁ, ସେଇଟା ଗୋଟେ ସାଧାରଣ କଥା, ଏବଂ ଚାଷୀର ବିକାଶ କେବଳ ଅଞ୍ଚଳର ବିକାଶ ନୁହଁ, ରାଜ୍ୟର ବିକାଶ, ଦେଶର ବିକାଶ, ଚାଷୀ ପ୍ରତି ଅବହେଳା ଏ ନଟ୍ ଆକ୍ସେପ୍ଟେବୁଲ। ତେଣୁକରି ଆମର ଇଏ ଦାବି ରହୁଛି ଯେତେ ଶୀଘ୍ର ଇଏ କାମ କାର୍ଯ୍ୟ ଆରମ୍ଭ ହେଉ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଆଉ ଯଦି ଇଏ ନ ହେବ ଏବେ କ'ଣ କି ଆନ୍ଦୋଳନ ତ ତୀବ୍ର ହେବ, ଏବଂ ରେନି ସିଜିନ୍, ଏବେ ବର୍ଷା ସିଜିନ୍ ଆରମ୍ଭ ହୋଇଯିବ, ପୁଣି କାମ କରିହେବନି, କାରଣ ବର୍ଷା ହେଲେ ବି ସେଠି ପାଣି ଫୁଲ୍ ହୋଇକି ରହୁଛି। ଦେଖନ୍ତୁ, ଆପଣମାନେ ବାରମ୍ବାର ଏ କଥାକୁ ନେଇକି ଡ୍ରେନେଜ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଶୁଣୁନି? ପ୍ରଶାସନ ଆମକୁ ଯେତେ ଯେତେ ପ୍ରକାର ଆମେ ଅଭିଯୋଗ କଲେ ମଧ୍ୟ ଆମକୁ ଖାଲି ଟାଳ ଟୁଳ ନୀତି ବର୍ତ୍ତମାନ ଚଳେଇ, ଇଏ ଡ୍ରେନେଜ୍ ବିଭାଗ ବର୍ତ୍ତମାନ କହୁଛି R&B କି R&B ବିଭାଗ କହୁଛନ୍ତି ଡ୍ରେନେଜ୍, ମୋ କାମ ନୁହଁ, ସେଇଟା ଡ୍ରେନେଜର୍ଙ୍କ କାମ, ଏମିତି କହିକି ଆମକୁ ଘୁଞ୍ଚେଇ ହେଉଛି। ଆମେ ଯେହେତୁ ଆମର ଯେତେବେଳେ ଆଭରେଜ୍ 5,000 ଏକର, ଯେତେ ପ୍ରକାର ଆମେ କହିଲା ପରେ ମଧ୍ୟ ଆମର କୌଣସି କଥାକୁ ଶୁଣାଯାଉ ନାହିଁ। ଆମେ ବାଧ୍ୟ ହୋଇକି ଆମର ଯେତେବେଳେ ବ୍ଲକରେ ଗ୍ରିଭାନ୍ସ ହେଲା, ଗ୍ରିଭାନ୍ସରେ ଆମେ 5 ଥର ଦେଲୁ, ଯେଉଁ ଆମର ଜିଲ୍ଲାପାଳଙ୍କ ଆଦେଶକୁ ଏମାନେ ମଧ୍ୟ ବେଖାତିରି କରୁଛନ୍ତି, ବାଧ୍ୟ ହୋଇକି ଆମେ ବେଖାତିରି ନିହାତି। ଆଉ ଗୋଟେ କଥା ରହୁଛୁ, ଆପଣମାନେ ଯେଉଁ ଚାଷୀ ରହିଛନ୍ତି, ଇଏ ବରି ଗୋଟିଏ ଚାଷୀ ଅଞ୍ଚଳ ବୋଲି କୁହାଯାଏ, 75% ଲୋକ ସେଠି ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଆପଣମାନଙ୍କର ଏଭଳି ସମସ୍ୟା ସ୍ଥାନୀୟ ବିଧାୟିକାକୁ କେବେ ଜଣେଇଛନ୍ତି? ସିଏ ଶୁଣିଛନ୍ତି, ବିଧାୟକ ଦିଆହେଇଛି, ବିଧାୟକ ଦିଆହେଇଛି, ବିଧାୟିକା କଲେ ହଁ ବୁଝା ହେବ, କଲେକ୍ଟର କଲେ ବୁଝା ହେବ, R&D କଲେ ବୁଝା ହେବ, ଡ୍ରେନେଜ୍ ଡିପାର୍ଟମେଣ୍ଟ ସବୁ ବୁଝା ହେବ, ସବୁ ତ ବୁଝା ହେଉଛି। ଆଉ କ'ଣ ସବୁ ବୁଝା ହେଲା ପରେ କିଛି ଆଉ ନାହିଁ, ଲାଭ ନାହିଁ। ତ ସେଇ ଯେଉଁ ଏବେ ବି ଆପଣ ଯାଇକି ଦେଖିବେ ସେ ପାଟ ଭିତରେ 3 ପାଣି ଅଛି, ସେ 3 ପାଣି ଯେତିକି ଏରିଆ ରହିଲା ତାର କିଛି ହେବ କି? ଏତିକି ତ ଦଳ ବଢ଼ିଛି, ଜୋକ ଡାକୁଛନ୍ତି ଗୋରୁ ମଇଁଷ ନଦୀ, ଆଉ କ'ଣ କରୁ? ବାଧ୍ୟ ହୋଇକି ଆମେ ଏଠି ଧାରଣାରେ ପଇଛୁ, ଧାରଣା ପଇଛୁ, ଧାରଣା ସେ ଲାଷ୍ଟରୁ ଯେ ନ ହେବ ଏଠି ଚାବି ପକେଇବୁ, ଆମେ କଲର୍ ପରେ ଚାବି ପକେଇବୁ, ଆଉ ଗୋଟେ ଆତ୍ମହତ୍ୟା କରିବୁ, ଚାବି ପକେଇବୁ, ଆଉ କ'ଣ ମରିବୁ ଆମେ? ମୋତେ 71-72 ବର୍ଷ ହେଇଛି, ମୁଁ 70 ଚାଷ କରିଯାଇଛି, ଚାଷ ମୋର ପ୍ରଧାନ କାମ, ଆଉ କେତେ ଖଟିବ? ଆଉ କ'ଣ ମଲାବେଳକୁ ଖଟିମି ନା ପିଲା ଛୁଆଙ୍କୁ ପୋଷିପାରିମି? ଏଇଟା ଭାରି ଦୁଃଖ ଲାଗୁଛି। ନିଷ୍ପତ୍ତି ନେଇଛନ୍ତି ଏଠି ଆପଣ ବସିବେ? ସିଓର ବସିମୁ, ଯେପର୍ଯ୍ୟନ୍ତ ଆମ କଥା ଫାଇନାଲ ନ ହେଇଛି ଆମେ ଏଠି ବସିବୁ। ଚାଷୀର ଦୁଃଖ, କାରଣ ଯେତେବେଳେ ବାରମ୍ବାର ଚାଷୀ ଅଭିଯୋଗ କରିଛି ଜମିରୁ ଜଳ ନିଷ୍କାସନ କରାଯାଉ, କେହି ବି ଶୁଣୁନାହାନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଏଇ ଯେଉଁ ଘଟଣା ଘଟୁଛି, ଇଏ କ'ଣ କହିବେ? ଆଜ୍ଞା, ମୁଁ ଯାହା କହିବି ଏଭିଡ଼େନ୍ସ ସହିତ କହିବି, ଏଇ ଦେଖୁଛନ୍ତି
ये गोटे फाइल जोटा कि देखुं आधे 30 चिठी अच्छी ये गोटे देखुं फाइल जार नक्सा मुझे आपको डायरेक्ट देखिए ये आम दुधे नाल येड अंशा होती धरवे मुझे रवि दादा कहे धरवे किए देखे ये हूँ आम जोटा कह दुधे नाल कह जाए ये हूँ ड्रेनेज जो यहाँ एम डी आर 14 यही पटे जदि केनाल टिके पा होती संपूर्ण रूपए देखते पा आसला ये एम डी आर 14 रास्ता पास कला यहाँ संपूर्ण रूपए सारंधा पाट बुड़ेदेला देखते ये जो रास्ता अच्छी ये रास्त कौन ना ड्रेनेज सिस्टम ना जेहेतु ड्रेनेज सिस्टम ना सारंधा पाटर जो 5000 एकर जमी रही से संपूर्ण रूप से 5000 जाक जमी गोटे गड़िया होगा जहाँकि जून मसरे पशिव बाहर जा फेब्रुआरी मसरे जो 30000 चाषी रही है 30000 चाषी पेट विकल पा छुआ न खाई न खाइबा देपारी माने माने अत्यंत दुखरे कालातिपात करुंट आउ गोटे जगह आपको देखा देखता यहीटा हूँ आम द्वितीय दुईटा जगह देखो ये हूँ आम बरी यहीपटे हूँ कईपड़ा देखते यही लेवल जदि आम रास्तार उचा हो जाए रास्ता को टपिकी आगे किए नुआ नई पास कर जोटा दुधे केनाल आम जाए पास कर देखो आपको ये भल भाव देखा ये गोटे आगुरा मोर थी गोटे गोटे हुम पाइप जो पाइप देखिए सारंदा पाटर ये लाल अंश देखा यहाँ टोटाल रूप से गवर्नमेंट रगह 30 कोड़ी अनुसार आम अच्छी जोटा कि ड्रेनेज अच्छी जार ये सुपरविजन अनुसार देखते आम तहसिलदार ये आर आई मान दस्तक देवा सहित चिठी अच्छी तहसिलदार सब घटना घेलामाल चिठी दे सारापर कई कौन शुणुना आज्ञा शुणा केमी ये चाषी चाषी का दुख बुझे कार दम अच्छी चाषी बा जगत को मानने कि जी अन्न जगह बा सरकार छत्र तेज़ लुचिकी रही डिपार्टमेंट डिपार्टमेंट जानते ये सरकार आम आम पोषा लोक आम उपर चाषी किसी करें कि बुझीना चाषी का बल हूँ महान बल अरे चाषी चाहिए क्या उठू जो बरीर 75 भाग चाषी केवल चाष पर निर्भर करती आम विभिन्न समय देखीचु चाषी समस्या उठे कि ये गोटे बड़ समस्या जी स्थानीय जी रोचान जनप्रतिनिधि विधायिका से कौन के कथा कर्णपात करना आज्ञा से आम लिखित आकार तार भी भिजुआल आम कथे अच्छी आमर से दिने नहीं जाते उभय डिपार्टमेंट को जाते विधायक कथ को भी से रखि ना आज यहाँ अत्यंत दुखदायक कथा कितु आम विधायक बहुत कोअपरेट भी आम करते आते से जगह को वर्षा होता है से उभय डिपार्टमेंट को नहीं कहले ये हूँ मो अंचल मुख्य समस्या तेणु मुख्य समस्या जी आपको इमिडियेटली समाधान करूँ से विधायक कथ शुणा जी कलेक्टर कथ शुणुना से विधायक कथ कमी शुणे जी तो आम चाहूँ जिते दिन जाक आम सारंदा पाटर समस्या समाधान नई आम से बसबू जदि आज न शुणे का न शुणे पर आम पूरा हंगर स्ट्राइक बसबू ये देखुले आमरण अनशन बसवे बरीर जो चाषी भाई माने जो सारंदा पाट कथा कहुच्छी पखापाखि 30000 चाषी आप निर्भर करुँच विशेष करके आम जी कहीपर ये गोटे अंचल पूरा जलमग्न हो जल निष्कासन बारंबार स्थानीय विधायक ठार् जिलापा पक्ष समस्त को अभोग जनलाई भी कर्णपात करूना जो कथापी आज आमरण अनशन बसवापाई बरीर चाषी मैंने निष्पत्ति सारे और आज देखुवे ये हूँ जिलापा कार्यालय सम्मुखें बसी धारण से चाषी मान जाजपुर कैमरा पर्सन शक्ति सौरभ के सह परमेश्वर बेहुरिया अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।